ଜନସମ୍ପର୍କ ପଦଯାତ୍ରା ସହ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ଜନସେବା ପ୍ରେରଣାର ଉତ୍ସ ପାଲଟିଲା ବିଜେଡି। ଆଜି ପିପିଲି 23ପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସହ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସହ ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ ରକ୍ତଦାନ କରି ଅନ୍ୟମାନଙ୍କୁ ଜନସେବାର ପ୍ରେରଣା ପାଲଟିଛନ୍ତି। ତେବେ ଆଜି ଡେଲାଙ୍ଗ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ ଏଥିରେ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମିଲ ହୋଇ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ତେବେ ପଞ୍ଚାୟତର ଶତାଧିକ କର୍ମୀମାନେ ଏକବନାର ଶୋଭାଯାତ୍ରାରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସହ କୃଷିମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ଥାନୀୟ ପ୍ରଦୀପ ମହାରଥୀ କଲ୍ୟାଣ ମଣ୍ଡପଠାରେ ଏକ ମେଗା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉକ୍ତ ମଣ୍ଡପ ପାର୍ଶ୍ୱରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ସଂଯୋଜନାରେ ଶତାଧିକ ମହିଳା ପୁରୁଷମାନେ ଏଥିରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଥିବା ବେଳେ ପିପିଲି 23ପୁରରେ ଜନସମ୍ପର୍କ ପଦଯାତ୍ରା ସହ ରକ୍ତଦାନ ଭଳି ମହତ୍ଵ କାର୍ଯ୍ୟ ହୋଇଥିବାରୁ ସମସ୍ତ ନେତୃତ୍ୱମାନଙ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବହୁ ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସୁଶାସନରେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ତାଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀଙ୍କ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମସ୍ତ ରକ୍ତଦାତାମାନଙ୍କୁ ପ୍ରେରଣା ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି କିଶୋର ଚନ୍ଦ୍ର ଛୋଟରାୟ, ବ୍ଲକ ଅଧ୍ୟକ୍ଷା ଦେବସେନୀ ନନ୍ଦ, ଉପାଧ୍ୟକ୍ଷା ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ମଲ୍ଲିକ, ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଦାଧର ଦାସ, ଆଇନଜୀବୀ ଶ୍ରୀଧର ପ୍ରଧାନ, 23ପୁର ପଞ୍ଚାୟତ ସରପଞ୍ଚ ରଶ୍ମିତା ସେନାପତି ପ୍ରମୁଖ ମାନ୍ୟଗଣ ଜନପ୍ରତିନିଧି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀ ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଡାକ୍ତର ଦୀପକ କୁମାର ସାହୁଙ୍କ ସହଯୋଗରେ ମୋଟ 106 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅପଡେଟ୍ ନ୍ୟୁଜ୍। କହି ରଖିବା ପାଇଁ ଚାହେଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ତା ସହିତ ଆମର ଲକ୍ଷ୍ୟ ଥିଲା, ଯାହା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ମଧ୍ୟ ଥିଲା, ଆଦେଶ ମଧ୍ୟ ଥିଲା, ବୃକ୍ଷରୋପଣ କରିବ, ସଫେଇ କାର୍ଯ୍ୟକ୍ରମ କରିବ, ରକ୍ତଦାନ କରିବ। ସେଇ ଲକ୍ଷ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ତା ସହିତ ରକ୍ତଦାନ ଶିବିର 23ପୁରରେ ଥିବା ପ୍ରଦୀପ ମହାରଥୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ପିପିଲି ବ୍ଲକର ଯୁବକ ସାଥୀମାନେ, ମାଆମାନେ, ଗୁରୁଜନମାନେ ଏକଜୁଟ ହେଇକି ଆଜି ଏହି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଆଜି ସମୟ ଦେଇକି ଆମ ସହିତ ପଦଯାତ୍ରାରେ ଆସିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଏଇ ରକ୍ତଦାନ ମହତ୍ ଦାନ ମହତ୍ କାମ ପାଇଁ ଯେଉଁମାନେ ଏକଜୁଟ ହେଇଛନ୍ତି, ରକ୍ତ ଦେଇଛନ୍ତି ଏବଂ ଦେବା ପାଇଁ ମଧ୍ୟ ଅଛନ୍ତି, ଲାଇନ୍ରେ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବାରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ, ଯାହାଙ୍କର ଆନୁକୂଲ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଏହି ରକ୍ତଦାନ ଶିବିର ଯେଉଁମାନେ କରିବାରେ ସଫଳ କରାଇଛନ୍ତି। ଆପଣ ମଧ୍ୟ ଆଜି ରକ୍ତଦାନ ମୁଁ ପାଖାପାଖି ଆଜି ବୋଧେ 18 ଥର ହେଲା ରକ୍ତଦାନ କରିବାରେ। ମୁଁ ଚେଷ୍ଟା କରେ ଯେତେ ଯେଉଁ ଗ୍ୟାପ୍ଟା ଥାଏ, 3 ମାସରୁ 6 ମାସ ଭିତରେ ଦେଇପାରିବ। ମୁଁ ରେଗୁଲାରଲି ରକ୍ତ ଦେବା ପାଇଁ ଲକ୍ଷ୍ୟ ରଖେ ଏବଂ ରକ୍ତଦାନ ଗୋଟେ ମହତ୍ କାମ। ଯଦି ମୋ ରକ୍ତ ଦ୍ୱାରା ଯଦି କାହାର ଗୋଟେ ଜୀବନ ବଞ୍ଚିପାରିବ, ତାଠୁ ବଡ଼ ପୁଣ୍ୟ ମୋ ପାଇଁ ଏବଂ ମୋ ପାଇଁ ଗୋଟେ ଭଲ କାମ ଆଉ କିଛି ହେଇପାରିବନି। ତ ମୁଁ ସଦାବେଳେ ଚେଷ୍ଟା କରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିଜେ ରକ୍ତ ଦେବା ପାଇଁ। ଦେଖନ୍ତୁ, ବିଭିନ୍ନ ଗାଁରେ ଯେତେବେଳେ ବୁଲୁଛନ୍ତି, କେତେ ସପୋର୍ଟ ମିଳୁଛି ଆପଣମାନଙ୍କୁ? ଦେଖନ୍ତୁ, ବହୁତ ଖାଲି ସପୋର୍ଟ ବି କଥା ନୁହେଁ। ଏଇଟା ରାଜନୈତିକ ଜନସମ୍ପର୍କ ପଦଯାତ୍ରା ନୁହେଁ। ଏଇଟା ଲୋକମାନଙ୍କ ସେବା ପାଇଁ ପଦଯାତ୍ରା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପଦଯାତ୍ରା, ଅଞ୍ଚଳର ବିକାଶ ପାଇଁ ପଦଯାତ୍ରା। ଏଇ ଅକ୍ଟୋବର 2ରୁ 11 ଭିତରେ ସମାପ୍ତ ହେଲା ପରେ ମଧ୍ୟ, ଯେହେତୁ ସବୁ ପଞ୍ଚାୟତ କଭର କରିହେବନି, ପାଖାପାଖି ଆମର 17-18ଟି ପଞ୍ଚାୟତ କଭର ହେଉଛି। ଏନ୍ଏସି, ପିପିଲି ଏନ୍ଏସି ମଧ୍ୟ ସରିଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ବାକି ରହିଲା, ତାକୁ ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଏହି ଲୋକ ସମ୍ପର୍କ ପଦଯାତ୍ରା ଅଞ୍ଚଳର ବିକାଶ ପାଇଁ ସବୁବେଳେ ଜାରି ରହିବ। ତେଇଶପୁର ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମ କଲ୍ୟାଣ ମଣ୍ଡପ ତେଇଶପୁରଠାରେ, କୋଡ଼ଙ୍ଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆମ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଆଜି ତିନୋଟି କାର୍ଯ୍ୟକ୍ରମ ହୋଇଛି। ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଗୋଟିଏ ରକ୍ତଦାନ ଶିବିର ହୋଇଛି ଏବଂ ପଦଯାତ୍ରା ମଧ୍ୟ ହୋଇଛି ଏବଂ ପ୍ରିୟ ବିଧାୟକ ମଧ୍ୟ ଆଜି ରକ୍ତଦାନ କରିଛନ୍ତି। ରକ୍ତଦାନ ମହତଦାନ ଏବଂ ରକ୍ତଦାନ କରି ଜଣେ ବି ଜୀବନ ନିଶ୍ଚିତ ଭାବରେ ପାଉ, ତା'ର ସାର୍ଥକ ହେଉ ଆଜିର ଲକ୍ଷ୍ୟ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କୌଣସି ଦଳ ଏହି ସଂଗଠନ ନ କରୁଥିବା ବେଳେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମର 150 ଟାର୍ଗେଟ୍ ଅଛି। 70 ଜଣ ରକ୍ତ ଦେଇସାରିଲେଣି। ଆମେ ନିଶ୍ଚିତ ଭାବରେ ଟାର୍ଗେଟ୍ରେ ପହଞ୍ଚିବୁ। ଆମର ଯୁବକ, ଛାତ୍ର, ମହିଳା ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରୁଛନ୍ତି। ଆଜି ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଆମ ପ୍ରିୟ ବିଧାୟକ ସବୁବେଳେ ଅଛନ୍ତି, ଆଜି ଅଛନ୍ତି, ଆଗକୁ ମଧ୍ୟ ରହିବେ। ଦିନ ଥିଲା ବ୍ଲଡ଼ ରକ୍ତ ଅଭାବରେ ବହୁତ ଅନେକ ଲୋକ ମରିଯାଉଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଆମ ଓଡ଼ିଶା ପରିବାର ତରଫରୁ ପ୍ରତି ସମୟରେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ଠାରୁ ଜୟନାରାୟଣ ପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ଯେଉଁ ପଦଯାତ୍ରା କରାଯାଉଛି, ଏହି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଦଳୀୟ କାର୍ଯ୍ୟକ୍ରମ ସହିତ ସେମାନଙ୍କର